ନମସ୍କାର। ଆଜି ଅନ୍ୟ ଏକ ସ୍ୱରଚିତ ମାତୃବନ୍ଦନା ଯାହାର ଶୀର୍ଷକ ଜୟ ମା ବ୍ରହ୍ମଚାରିଣୀ ଆପଣମାନଙ୍କ ନିକଟରେ ପରିବେଷଣ କରୁଛି। ଆଶା ଆପଣଙ୍କ ଗୀତଟି ପସନ୍ଦ ହେବ। ଜୟ ମା ବ୍ରହ୍ମଚାରିଣୀ ଗୌରଙ୍ଗୀ ମା ପୁଷ୍ପମଣ୍ଡିନୀ ସ୍ୱାଧିଷ୍ଠାନ ଅଧିଷ୍ଠାତ୍ରୀ ମା ଶ୍ଵେତାମ୍ବରୀ ତ୍ରିନୟନୀ ଜନନୀ ବିଶ୍ୱବନ୍ଦିନୀ। ଜୟ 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 ମାଗୋ ବ୍ରହ୍ମଚାରିଣୀ ଅପର୍ଣ୍ଣା ତପଚାରିଣୀ ବ୍ରହ୍ମରୂପା ମା ଜନନୀ କମଣ୍ଡଳ ଅକ୍ଷତ ମାଳା ଶ୍ରୀକର ଧାରିଣୀ ସୁଖଦା ବରଦା ମାଗୋ ଗିରି ନନ୍ଦିନୀ। ଜୟ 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 ମାଗୋ ବ୍ରହ୍ମଚାରିଣୀ ସହାଶୋଧା କଲ୍ୟାଣୀ ଭକ୍ତି ମୁକ୍ତି ପ୍ରଦାୟିନୀ ଶାନ୍ତି ସ୍ୱରୂପା ଜନନୀ ମହାବିଦ୍ୟା ଦ୍ୱିତୀୟ ଦୁର୍ଗା ମା କୃପାଳିନୀ। ଜୟ ଜୟ ବ୍ରହ୍ମଚାରିଣୀ ଗୌରାଙ୍ଗୀ ମା ପୁଷ୍ପମଣ୍ଡିନୀ। ଜୟ ଜୟ ମା ଗো ବ୍ରହ୍ମଚାରିଣୀ